ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନବିଜ୍ଞାନର ଆଉ ଏକ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଯେଉଁ ଆଲୋଚନା ଚକ୍ରଟି ଆମେ ଆୟୋଜନ କରିଛୁ ତାର ବିଷୟବସ୍ତୁ ରଖିଛୁ ସୁପର କଣ୍ଡକ୍ଟିଭିଟି ଏବଂ ସୁପର କଣ୍ଡକ୍ଟର, ଅତି ପରିବାହୀ ବସ୍ତୁ ଓ ଅତି ପରିବାହିତା। କେତେକ ଧାତୁ ଅଛନ୍ତି ଯେଉଁମାନେ କି -269 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତାଙ୍କର ନେଚର ପରିବର୍ତ୍ତନ କରିଦେଇଥାନ୍ତି, ତାଙ୍କ ପ୍ରକୃତି ବଦଳି ଯାଇଥାଏ। ଏହି ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ, ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପାଇଁ, ବିଶ୍ଳେଷଣ କରିବା ପାଇଁ, ଅନୁଶୀଳନ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଆଜି ଆମେ ଗ୍ରହଣକୁ ଡାକିଛୁ, ଷ୍ଟୁଡିଓକୁ ଡାକିଛୁ ଓଡ଼ିଶାର ଦୁଇଜଣ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ। ମୋ ବାଁ ପଟେ ବସିଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅନୁଷ୍ଠାନର ପଦାର୍ଥ ବିଜ୍ଞାନ ବିଭାଗର ରିଡର୍ ଡକ୍ଟର ଦେବକାନ୍ତ ସାମଲ ମହୋଦୟ। ତାଙ୍କ ବାଁ ପଟେ ବସିଛନ୍ତି ନାଇଜର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ନାଇଜରର ପଦାର୍ଥ ବିଜ୍ଞାନ ବିଭାଗ ରିଡର୍ ଡକ୍ଟର କାର୍ତ୍ତିକ ସର ସେନାପତି ମହୋଦୟ। ସାର୍, ଆମେ ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ପ୍ରଣାମ କରୁଛୁ। ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ପାଇଁ ମୋର ପ୍ରଥମ ପ୍ରଶ୍ନ ରହିବ ଡକ୍ଟର ସାମଲ ମହୋଦୟଙ୍କୁ। ଡକ୍ଟର ସାମଲ, ଏ ଯେଉଁ ସୁପର କଣ୍ଡକ୍ଟିଭିଟି ବା ଅତି ପରିବାହିତା ବା ସୁପର କଣ୍ଡକ୍ଟର ଯାହାକୁ ଆମେ କହିଥାଉ, ତାର ଅର୍ଥ କ'ଣ, ତା ମାନେ କ'ଣ, ଏ ବିଷୟରେ ଦର୍ଶକବନ୍ଧୁ ବୁଝାଇ କହିବେ କି, ଏବଂ କେତେ ପ୍ରକାର ସୁପର କଣ୍ଡକ୍ଟର ରହିଛି ସେ ବିଷୟରେ ଟିକେ ଆମେ ଆଲୋକପାତ କରିବେ କି? ସୋ ସୁପର କଣ୍ଡକ୍ଟର ଆମେ ବୁଝିବା ପାଇଁ ହେଲେ ଆମକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ କଣ୍ଡକ୍ଟର ମାନେ କ'ଣ। ତେଣୁ କଣ୍ଡକ୍ଟର ମାନେ ହେଲା ଯେଉଁଥିରେ ଇଲେକ୍ଟ୍ରିକାଲ କରେଣ୍ଟ ଇଜିଲି ଫ୍ଲୋ କରିପାରିବ, ପ୍ରଭାବ କଲେ ଇଲେକ୍ଟ୍ରିକାଲ କରେଣ୍ଟ ଇଜିଲି ସେ ଇଟ୍ କ୍ୟାନ୍ ପାସ୍ ଥ୍ରୋ। ତେଣୁ ଏଇଟା ହେଲା କଣ୍ଡକ୍ଟର। ତେଣୁ କଣ୍ଡକ୍ଟର ଯଦି ଏଇଆ ବୁଝାଯାଏ, ତେଣୁ ଯେଉଁ ସୁପର କଣ୍ଡକ୍ଟର ତାର ନାମରୁ ଜଣାପଡ଼ୁଛି ଯେ ସୁପର ଏବିଲିଟି ଟୁ କଣ୍ଡକ୍ଟ, ଯେ କଣ୍ଡକ୍ଟ। ତେଣୁ ସୁପର କଣ୍ଡକ୍ଟିଭିଟି ଯେଉଁ ଆପଣ କହିଲେ, ସୁପର କଣ୍ଡକ୍ଟିଭିଟି ଗୋଟେ ଫେନୋମେନା ଯେଉଁଥିରେ କ'ଣ ହୁଏ ନା, ଇଲେକ୍ଟ୍ରିକାଲ ରେଜିଷ୍ଟାନ୍ସଟା ଗୋଟେ ପର୍ଟିକୁଲାର ଟେମ୍ପରେଚର, ଆପଣ ଯେଉଁ କହିଲେ -269 ଡିଗ୍ରୀ ସେଣ୍ଟିଗ୍ରେଡ଼, ସେଇଟା ପର୍ଟିକୁଲାର ଗୋଟେ ମେଟେରିଆଲ ପାଇଁ ତା ତଳକୁ ଗଲେ ଆମେ ଯଦି ତାକୁ କୁଲ୍ ଡାଉନ୍ କରିବା, ତେଣୁ ରେଜିଷ୍ଟାନ୍ସଟା ଜିରୋ ହୋଇଯିବ। ତେଣୁ ସୁପର କଣ୍ଡକ୍ଟିଭିଟିର ବେସିକାଲି ତିନିଟା ହଲମାର୍କ ସିଗ୍ନେଚର ଅଛି, ଯେଉଁଟା ମୁଁ କହିଲି ଯେ ଗୋଟେ ରେଜିଷ୍ଟାନ୍ସ ଜିରୋ ହୋଇଯିବ। କଣ୍ଡକ୍ଟର ଯଦି ତ ବି ଇଲେକ୍ଟ୍ରିକାଲ କରେଣ୍ଟ ଫ୍ଲୋ କରିପାରୁଛି ଇଜିଲି, ତଥାପି ରେଜିଷ୍ଟାନ୍ସ କିଛି ଅଛି, କିନ୍ତୁ ସୁପର କଣ୍ଡକ୍ଟରରେ ପୁରା ରେଜିଷ୍ଟାନ୍ସ ଜିରୋ ହୋଇଯିବ। ଦ୍ୱିତୀୟ ପଏଣ୍ଟ ହେଲା ଯେ ସିଗ୍ନେଚର, ହଲମାର୍କ ସିଗ୍ନେଚର, ଯେ ଏଇ ସୁପର କଣ୍ଡକ୍ଟରଟା କ'ଣ କରେ, ମାଗ୍ନେଟିକ୍ ଫ୍ଲକ୍ସଟାକୁ ରିପେଲ୍ କରିବ, ଏକ୍ସପେଲ୍ କରିବ। ତାମାନେ ଆପଣଙ୍କର ଯଦି ଗୋଟେ ସୁପର କଣ୍ଡକ୍ଟିଂ ମେଟେରିଆଲ ଅଛି, ତା ଉପରେ ଯଦି ଆପଣ ଗୋଟେ ପରମାନେଣ୍ଟ ମାଗ୍ନେଟ୍ଟେ ରଖୁଛନ୍ତି, ଯେମିତି ଚୁମ୍ବକଟେ ଆମର ଆଇରନ୍କୁ ଆଟ୍ରାକ୍ଟ କରେ, କିନ୍ତୁ ଏଠି କ'ଣ ହବ, ତାର ଅପୋଜିଟ୍, ସୁପର କଣ୍ଡକ୍ଟର ଉପରେ ଯଦି ଆପଣ ଗୋଟେ ମାଗ୍ନେଟ୍ ରଖିବେ, ଇଏ ରିପେଲ୍ କରିବ। ତେଣୁ ଏଇ ଦୁଇଟା ହେଲା ଆଇ ଉଡ୍ ଟେଲ୍ ଦିସ୍ ହଲମାର୍କ ସିଗ୍ନେଚର ଅଫ୍ ସୁପର କଣ୍ଡକ୍ଟିଂ ପ୍ରପର୍ଟି। ଆବିଷ୍କାର କିଏ ଥିଲେ? ଆଜ୍ଞା, ସେ ଆବିଷ୍କାରକ, ଏଇଟା ଆବିଷ୍କାର ଯଦି ଦେଖିବେ, ସୁପର କଣ୍ଡକ୍ଟିଂ ଆବିଷ୍କାର ହେଲା 1911 ମସିହାରେ କାମଲିଂ ୱନ୍ସ, ଯିଏକି ନେଦରଲ୍ୟାଣ୍ଡରେ ଥିଲେ, ସେତେବେଳେ ସେ ଲାଇଡେନ୍ ୟୁନିଭର୍ସିଟିରେ କାମ କରୁଥିଲେ। ତେଣୁ 1911 ମସିହାରେ ସୁପର କଣ୍ଡକ୍ଟର ଫାଷ୍ଟ ଆବିଷ୍କାର ହେଲା, ଏବଂ ସେଇଟା କ'ଣ କରୁଥିଲେ ନା, ସେତେବେଳେ ଏଇ ଲାଇଡେନ୍ ୟୁନିଭର୍ସିଟିରେ କାମଲିଂ ୱନ୍ସ ତାଙ୍କର ରିସର୍ଚ୍ଚ ଚାଲିଥିଲା ଯେ ଯଦି ମେଟାଲ ମାନଙ୍କୁ, ଆମର ଯେଉଁ ଏଲିମେଣ୍ଟାଲ ମେଟାଲ ସବୁ ଅଛନ୍ତି, ଯଦି ମୋଷ୍ଟ ଅଫ୍ ଦି ମେଟାଲ ମାନଙ୍କୁ ଯଦି ଆପଣ କୁଲ୍ ଡାଉନ୍ କରିବେ, ତାହେଲେ ତାଙ୍କର କ'ଣ ଇଲେକ୍ଟ୍ରୋନିକ୍ ଫେନୋମେନା, କେମିତି ସେ ପ୍ରକାରର ବିହେଭିଅର୍ ଦେଖାନ୍ତି, ସେଇଟା ସେ ଷ୍ଟଡି କରୁଥିଲେ। କିନ୍ତୁ ସେ ବର୍ତ୍ତମାନ କ'ଣ କଲେ, 1908 ମସିହାରେ ସିଏ ଡିସ୍କଭର କଲେ ଯେ ହିଲିୟମ୍ଟାକୁ ସେ ଲିକ୍ୟୁଫାଇ କରିପାରିବେ। ଏଣ୍ଡ ଲିକ୍ୟୁଫାଇ କଲେ, ହିଲିୟମ୍ଟା ଲିକ୍ୟୁଫାଇ କେତେ ହେବ, 4.2 କେଲ୍ଭିନ୍, ଯେଉଁଟାକୁ ଆମେ କହିପାରିବା -269 ଡିଗ୍ରୀ ସେଣ୍ଟିଗ୍ରେଡ୍, ଆପଣ ସେଣ୍ଟିଗ୍ରେଡ଼ରେ ଏଇଟା ହେଉଛି ଲିକ୍ୟୁଫାଇ ହେବ। ତେଣୁ ଏଇ ଯେତେବେଳେ ହିଲିୟମ୍ ଲିକ୍ୟୁଫାଇ ହେଇଗଲା ଏତେ କମ୍ ଟେମ୍ପରେଚରରେ, ସିଏ କ'ଣ ଷ୍ଟଡି କରିବା ପାଇଁ ଚାହୁଁଥିଲେ, ମେଟାଲର ମର୍କୁରି ହେଲା, ଗୋଲ୍ଡ ହେଲା, ଲୋ ଟେମ୍ପରେଚରକୁ ନେଲେ କେମିତି ସେମାନଙ୍କର ପ୍ରପର୍ଟି ଚେଞ୍ଜ ହେଉଛି। ତେଣୁ ସିଏ କ'ଣ ଦେଖିବା ପାଇଁ ଚାହିଁଲେ ଯେ 1911 ମସିହାରେ ଯଦି ମର୍କୁରି କି ସିଏ ବର୍ତ୍ତମାନ ଲୋ ଟେମ୍ପରେଚରକୁ ନେଇଯାଉଛନ୍ତି, 4.2 କେଲ୍ଭିନ୍ ଆଡ଼କୁ ନେଇଯାଉଛନ୍ତି, ଯଦି ରେଜିଷ୍ଟାନ୍ସ ସେମାନେ ମାପୁଛନ୍ତି, ତେଣୁ ସେ ଦେଖିବା ପାଇଁ ପାଇଲେ ଯେ ରେଜିଷ୍ଟାନ୍ସ ସାର୍ପଲି ଆବ୍ରପ୍ଟଲି ଫଲ୍ କରିଗଲା ଟୁ ଜିରୋ। ସୋ ଦାଟ୍ ୱାଜ୍ ଦି ଆଇ ମିନ୍ ବାର୍ଥ ଅଫ୍ ସୁପର କଣ୍ଡକ୍ଟିଭିଟି ଇନ୍ 1911। ଆପଣ ଯଦି ଦେଖିବେ ଜେନେରାଲି ମୋଷ୍ଟ ଅଫ୍ ଦି ଏଲିମେଣ୍ଟ ମେଟାଲ୍ସ ଇନ୍ ଦ ପିରିଓଡିକ୍ ଟେବୁଲ୍, ତ ଆପଣ ଯଦି ତାଙ୍କୁ କୁଲ୍ କରିବେ ଲୋ ଟେମ୍ପରେଚରକୁ, ଏଇ ଯେଉଁ ମୁଁ କହିଲି -269 ଡିଗ୍ରୀ ସେଣ୍ଟିଗ୍ରେଡ୍ ଅର୍ ବିଲୋ 5 କେଲ୍ଭିନ୍ ଯଦି ଆପଣ କରିବେ ପାଖାପାଖି, ତେଣୁ ସେଇଟା କ'ଣ ହବ, ସେଇଟା ସୁପର କଣ୍ଡକ୍ଟିଂ ପ୍ରପର୍ଟି ଦେଖାଯାଆନ୍ତି। କିନ୍ତୁ ବ୍ରୋଡ଼ଲି ଆପଣ ଯଦି କ୍ଲାସିଫାଇ କରିବେ, ଆମେ କହିଥାଉ ଯେ ଦେର୍ ଆର୍ ଟୁ କାଇଣ୍ଡ ଅଫ୍ ସୁପର କଣ୍ଡକ୍ଟର ଅଛନ୍ତି, ଗୋଟେ ଟାଇପ୍ 1 ସୁପର କଣ୍ଡକ୍ଟର, ଗୋଟେ ଟାଇପ୍ 2 ସୁପର କଣ୍ଡକ୍ଟର। ଟାଇପ୍ 1 ସୁପର କଣ୍ଡକ୍ଟର କ'ଣ ନା, ମୋଷ୍ଟ ଅଫ୍ ଦି ଏଲିମେଣ୍ଟ ଯେଉଁଟା କହିଲି, ଯେଉଁଟାକି ଟେମ୍ପରେଚର ଟ୍ରାନ୍ଜିସନ୍ ଟେମ୍ପରେଚର ଯେ ବିଲୋ 5 କେଲ୍ଭିନ୍,
रफली अराउंड -270 डिग्री और सही भाया कुल कले जाएंगे सी सुपर जीरो रेजिस्टेंस स्टेट देखेबे तेणु तर ट्रांजिशन टेम्परेचर है बहुत छोट स्मॉल आउ क्रिटिकल फील्ड जोटा मुझे कहली जो सुपर कंडक्टर जो गोटे मैग्नेटिक फ्लक्स देले सी हूँ लेविटेट कर रिपेल कर तेणु आप करेंगे ये सेमती गोटे पर्टिकुलर मैग्नेटिक फील्ड दे कि सुपर कंडक्टर टाक आप किल करदे सप्रेस करदे पारे तो मैंने आपड़ जो मैग्नेटिक फील्ड एप्लाय करते पर्टिकुलर मैग्नेटिक फील्ड सुपर कंडक्टर प्रॉपर्टी पलिजी सो दिस इज टाइप वन कि टाइप टू रे आसा कौन मेनली जो एलएच एलएच सो से रिलेटिवली ट्रांजिशन टेम्परेचर अधिका एटी जदि 5 केल्विन होची सेटी सेमानकर अधिका एंड सेमाने बहुत हाई मैग्नेटिक फील्ड सस्टेन करि परिबे आपण मैग्नेटिक फील्ड अप्लाई करी सुपर कंडक्टिंग एते इजीली किल करि परिबे नाही आ गुटे वेरी इंपोर्टेंट पॉइंट हला ई जो टाइप 2 सुपर कंडक्टर टा सेटा गुटे गुटे पर्टिकुलर मैग्नेटिक फील्ड देसाला पोरे से गुटे वर्टेक्स स्टेट फॉर्म करंती तेता को जे मिक्स्ड स्टेट सेटा कोन ए टाइप 2 सुपर कंडक्टर रे ता माने आपण को नॉर्मल स्टेट थिबो जोटे कंडक्टर स्टेट आपण कहउथले ता चारि पटे सुपर कंडक्टिंग स्टेट थिबो सो इट इज ए मिक्स्ड फेज ऑफ नॉर्मल कंडक्टर एंड सुपर कंडक्टर ता माने हमें बुझिले जे पीरियोडिक टेबल रे जते एलिमेंट अछंती जते धातु अछंती धारा जो धातु अछंती तार अधिकांश धातु -269 डिग्री सेंटीग्रेड रे तांकर प्रकृति बदली दी थांती आज्ञा ताकि नेचर बदली दे था जो स्टेट रूम टेम्परेचर था -269 डिग्री सेंटीग्रेड नेचर बदली जाए कहीं सुपर कंडक्टिविटी स्टेट ऑफ मैटर्स मैटर सुपर कंडक्टिविटी स्टेट बहुत बहुत धन्यवाद डॉक्टर सामल ये आस डॉक्टर सेनापति महोदय पाक सुपर कंडक्टिविटी विभिन्न एप्लीकेशन संपर्क में आम दर्शक बंधु अवगत कराए कि द्वितीय प्रश्न आसूसी रूम टेम्परेचर सुपर कंडक्टिविटी कहे आम कौन बुझी था कहीं ये जो सुपर कंडक्टिविटी आलोचना कले -269 डिग्री सेंटीग्रेड रूम टेम्परेचर सुपर कंडक्टिविटी हासिल हो पारा कि दर्शक अवगत करेंगे कि आज्ञा सो जमीक डॉक्टर सामल कहले सुपर कंडक्टर मेन गुणटा कौन ना करेन्ट बहुत मात्रा फ्लो कर विदाउट एनी रेजिस्टेंस तेणु आम से दृष्टि भाविले आप्लिकेसन टाइम इमिडियेटली कौन हो जो भी आम हाई करेन्ट आप्लिकेसन दरकार जो भी मैग्नेट सृष्टि करिवारे कि ट्रांसमिशन लाइन में से तार आप्लिकेबिलिटी अच्छी है कि बर्तमान जुगर जब जानवा जोटा कि अलरेडी लोक मान साधारण जनता रहा जना अच्छी गोटे आप्लिकेसन मुझे कहबी MRI आप जो MRI मेसीन देखुंत से कौन कि गोटे बहुत अधिका मैग्नेटिक फिल्ड दरकार हुए अति कम्रे 2 Tesla भाया मैग्नेटिक फिल्ड दरकार हुए सेतिक फिल्ड पाइबापी आम जब नॉर्मल जो कॉपर तार जोटा कि आम घर मानक व्यवहार हुए से यूज करवा तार साइज बहुत बड़ हम बहुत बड़ हम मानने गोटे छोटमाटिया घर सैज्र गोटे मैग्नेट दरकार आपको फिल्ड पाइबापी किंतु सही एका इफेक्टा आपन कौन कर पारिबे ना गोटे छोट कॉइल पाइपारे जोटा कि सुपर कंडक्टर तैयार हो कहीं आप अधिका करेन्ट फ्लो करेंगे जोटा कि नॉर्मल तार आते करें तेणु तार आप्लिकेसन से गोटे देखिए जोटा कि अलरेडी अच्छी आप्लिकेसन से छड़ा आउ कौन आप्लिकेसन चलती ना आमर फंडामेटाल रिसर्च बहुत अधिक आप्लिकेसन आप जानते जो जमी लार्ज हाड्रन कोलाइडर जो थे कि आम सो कॉल्ड गॉड पार्टिकल आविष्कार है जो थे नोबेल प्राइज भी मिली रिसेंटली सेटा हो पार न था जदि आम सुपर कंडक्टर व्यवहार कर पार कौन पाई ना से 8 Tesla अप टू 8 Tesla मैग्नेटिक फिल्ड व्यवहार हुए से पार्टिकल गुड़ा गोटे छोट नट छोट 27 किलोमीटर स्टिल ओके किंतु से रिंग रे बुलाइवाई दरकार हुए जदि एत मात्र फिल्ड मिल पारि न था आम से जो LHC लार्ज हाइड्रोजन कोलाइडर साइज आहरी बोधे 10 गुण अधिका होता जोटा कि मानने कॉस्ट इफेक्टिव नुहे तेनालीरु निहाती दरकार फंडामेंटल रिसर्च में ता छड़ा जमीक कंट्रोल फ्यूजन एक्सपेरिमेंट भी किसी व्यवहार करा अल्प जगार कि प्लाज्मा को कन्फाइन करी ताधर एनर्जी पाइबा एनर्जी हार्वेस्टिंग सो दैट इज शक्ति तो गोटे मेजर आप्लिकेसन दि तेन से दृष्टि आप्लिकेसन हो पार आपर आप जो पचारे रूम टेम्परेचर सुपर कंडक्टिविटी विषय मुझे संक्षेप में कहि जे सुपर कंडक्टिविटी कौन ना आम जीरो रेजिस्टेंस आमको जिनस गुड़ाक थंडा करा पड़ी थंडा करिवा इज नॉट सब सब क्षेत्र रे एप्लीकेशन दृष्टि एत सहज नुहे आप ट्रांसमिशन लाइन ने थंडा कर थंडा करिया गोटे मेकानिजम दरकार एत लॉन्ग डिस्टेंस रे व्हिच इज नॉट प्रैक्टिकली नॉट सो गुड तेणु प्रैक्टिकल एप्लीकेशन करने आमको एमितिया जिनस बाहर करा पड़ो जोटा कि रूम टेम्परेचर बिना थंडा करी से
ବହୁତ ମାତ୍ରାରେ କରେଣ୍ଟ ଫ୍ଲୋ କରିପାରିବା। ଯେମିତି ଆମର କଣ୍ଡକ୍ଟର ଆମେ ୟୁଜ୍ କରୁଛୁ, ମଧ୍ୟ ଇଲେକ୍ଟ୍ରିକାଲ କଣ୍ଡକ୍ଟର ୟୁଜ୍ କରୁଛୁ, ସେଥିରେ ଟ୍ରାନ୍ସମିଶନ ଲସ୍ ଆରାଉଣ୍ଡ 40% ହେଉଛି। 40% ତ ସେଇ ଟ୍ରାନ୍ସମିଶନ ଲସ୍କୁ କମେଇ ହେବ ଯଦି ଆମେ ସେଇ କଣ୍ଡକ୍ଟର ୱେୟାର ଜାଗାରେ ସୁପର କଣ୍ଡକ୍ଟର ୱେୟାର ବ୍ୟବହାର କରିପାରିବା। ଏଇ ଗୋଟେ ବହୁତ ବଡ଼ ଇନଭେନ୍ସନ୍ ହେବାକୁ ଯାଉଛି, କାରଣ ଯୁଗରେ ରୁମ୍ ଟେମ୍ପରେଚର ସୁପର କଣ୍ଡକ୍ଟର ଏସେନ୍ସିଆଲି ରିକ୍ୱାରମେଣ୍ଟ ଅଛି, ନହେଲେ ସେ କଣ୍ଡକ୍ଟର ୱେୟାର ଆପଣ ବଦଳିବେ କି? ବଦଳିବେ। ବହୁତ ବଢ଼ିଆ କଥା ଟିକେ କହିଲେ। ଏଇଠି ମୁଁ ଆସିବି ଡକ୍ଟର ସାମଲଙ୍କ ମହୋଦୟଙ୍କୁ। ଡକ୍ଟର ସାମଲ, 1911 ଯେଉଁ ଗବେଷଣା ହେଲା, 1913 ସେଥିପାଇଁ ନୋବେଲ ପ୍ରାଇଜ୍ ମିଳିଲା, ଏବଂ ତାପରେ 1913 ପରେ ବହୁ ବୈଜ୍ଞାନିକ ନୋବେଲ ପ୍ରାଇଜ୍ ପାଇଛନ୍ତି, ବିଶେଷ କରି ପାଞ୍ଚ ବର୍ଷରେ ପୁରସ୍କାର ମିଳିଛି, ନୋବେଲ ପୁରସ୍କାର। ସେଇ ବ୍ୟକ୍ତିମାନଙ୍କର କର୍ମକୌଶଳତା ଉପରେ ଆମ ଦର୍ଶକବନ୍ଧୁ ଆଲୋକପାତ କରିବେ କି? ଯେ 1911 ଡିସ୍କଭର ହେଲା ସୁପର କଣ୍ଡକ୍ଟିଭିଟି, କାମର୍ଲିଙ୍ଗ ୱାନ୍ସ ନେଦରଲ୍ୟାଣ୍ଡରେ କାମ କରୁଥିଲେ ଲେଡେନ୍ ୟୁନିଭର୍ସିଟିରେ, ଜଷ୍ଟ ଆଫ୍ଟର 2 ଇୟର୍ସ 2 ବର୍ଷ ପରେ 1913 ସିଏ ପାଇଲେ ପ୍ରଥମ ପୁରସ୍କାର। ଦାଟ ମିନ୍ସ ତାଙ୍କର ସେ ଡିସ୍କଭରି ଯୋଉଟା ବାର୍ଥ ଅଫ୍ ସୁପର କଣ୍ଡକ୍ଟିଂ ହେଲା 1911, ସେ ଆୱାର୍ଡ ପାଇଲେ 1913 ନୋବେଲ ପ୍ରାଇଜ୍, ଦଟ୍ ଇଜ୍ ଦି ଫାଷ୍ଟ। କିନ୍ତୁ ଏଇ ଯୋଉ ଏଇ ଫିଲ୍ଡରେ, ଏଇ ସୁପର କଣ୍ଡକ୍ଟିଭ ଫିଲ୍ଡରେ ସୋଫାର ପାଞ୍ଚଥର ନୋବେଲ ପ୍ରାଇଜ୍ ଦିଆଯାଇଛି। ସେକେଣ୍ଡ ନୋବେଲ ପ୍ରାଇଜ୍ ଆସିଲା ଆଫ୍ଟର ଗେପ୍ ଅଫ୍ ଲେଟ୍ ସେ ମୋର ଦେନ୍ 50 ଇୟର୍ସ 1972। ଯୋଉ ମୁଁ କହିଲି ଯେ ଏଲିମେଣ୍ଟାଲ, ବହୁତ ଗୁଡ଼ା ଏଲିମେଣ୍ଟାଲ ଯୋଉ ଧାତୁ ଆପଣ କହିଲେ, ତାକୁ ଯଦି ଆମେ ଲୋ କରିଦେବା ଟେମ୍ପରେଚର, ସେମାନେ ସୁପର କଣ୍ଡକ୍ଟିଭ ଦେଖିବେ, କିନ୍ତୁ ବହୁତ ଲୋ ଟେମ୍ପରେଚର, -269। ସୋ ଏଇ ଯୋଉ ପ୍ରକାର କନଭେନ୍ସନାଲ ମେଟାଲ୍ସ ଯେ କାହିଁକି ଏମାନେ ସୁପର କଣ୍ଡକ୍ଟିଭିଟି ଦେଖାନ୍ତି, ତାର ମାଇକ୍ରୋସ୍କୋପିକ ଥିଓରି କ'ଣ, ତାକୁ ଆମେ କେମିତି ବୁଝିପାରିବା? ସୋ ଏଇଟାକୁ ବର୍ତ୍ତମାନ କ'ଣ ହେଲା ନା, ବ୍ରାଡେନ୍ କୁପର୍ସ କ୍ରିପର 1957 ସିଏ ତାଙ୍କ ଥିଓରି ଦେଲେ ଯେ ହାଉ ଟୁ ଅଣ୍ଡରଷ୍ଟାଣ୍ଡ ଦି ଅଣ୍ଡରଲାଇନ୍ ମେକାନିଜମ୍ ଅଫ୍ ଦି ସୁପର କଣ୍ଡକ୍ଟର, କାହିଁକି ଲୋ ଟେମ୍ପରେଚରରେ ମ୍ୟାଟରଟା ବା ମେଟାଲଟା ସୁପର କଣ୍ଡକ୍ଟର ହେଇଯାଏ। ଆକ୍ଚୁଆଲି ସାଇନ୍ସଟା କ'ଣ ତା ପଛରେ ରହିଛି? ସାଇନ୍ସଟା ସେ ଯୋଉ ମୁଁ କହିଲି ଆପଣଙ୍କୁ, ଜେନେରାଲ କଣ୍ଡକ୍ଟର ଆପଣ ଯଦି ଦେଖିବେ ଗୋଟେ କପର, ସେଠି ଇଲେକ୍ଟ୍ରିକାଲ କରେଣ୍ଟ ଫ୍ଲୋ କରୁଛି, ତା ମାନେ ଇଲେକ୍ଟ୍ରୋନ ଗୁଡ଼ା ଫ୍ଲୋ କରୁଛନ୍ତି, ତେଣୁ କଣ୍ଡକ୍ଟରରେ ବି ଯୋଉ ଆପଣ ରେଜିଷ୍ଟାନ୍ସ ଗୋଟେ ମେଟେରିଆଲ ଆସେ କିମ୍ବା ଗୋଟେ ସିଷ୍ଟମରେ ଆସେ, କ'ଣ ହୁଏ, ବିକଜ ଅଫ୍ ସ୍କାଟରିଂ ଅଫ୍ ଇଲେକ୍ଟ୍ରନ୍ସ, ଆପଣ ଇଲେକ୍ଟ୍ରନ୍ଟା ଯାଉଛି, ଇଏ ସ୍କାଟର ହେଲା, ସେପଟରେ ଗଲା, ଆସୁ, ରେଜିଷ୍ଟାନ୍ସ ଆସିଲା। କିନ୍ତୁ ଏଇ ସୁପର କଣ୍ଡକ୍ଟିଭ ମେଟେରିଆଲ ଏମିତି ହୁଏ ଯେ ଯୋଉ ଇଲେକ୍ଟ୍ରୋନ ଗୁଡ଼ା ଅଛନ୍ତି ସେମାନେ କ'ଣ କରନ୍ତି, ଗୋଟେ ମାକ୍ରୋସ୍କୋପିକ କୋହରେଣ୍ଟ କ୍ୱାଣ୍ଟମ୍ ଷ୍ଟେଟ୍ ତିଆରି କରନ୍ତି, ଯୋଉଟା ଲିଟିଲ୍ ବିଟ୍ ଟେକ୍ନିକାଲ ହୁଏ, ବଟ୍ ସେଇଟା କ'ଣ କରେ, ସୋ ଦାଟ ଡିସିପେସନ୍ କିଛି ହୁଏ ନା, ସେ ଇଜିଲି ଫ୍ଲୋ କରିପାରେ, ଯୋଉଟାକି ଆପଣ ବୁଝିପାରିବେ। ମନେକର ଏଇ ରୁମ୍ରେ 10 ଜଣ ପିଲା ଅଛନ୍ତି, ରେଣ୍ଡମ୍ଲି ମୁଭ୍ କରୁଛନ୍ତି ହିୟର୍ ଆଣ୍ଡ ଦେୟାର୍, ଦ୍ୟାଟ୍ ଇଜ୍ ହାଇ ଚାନ୍ସ ଅଫ୍ ସ୍କାଟରିଂ, କିନ୍ତୁ ସେମାନେ ଯଦି କୋହରେଣ୍ଟ ୱେରେ ଗୋଟେ ୟୁନିସନ୍ ୱେରେ ସେମାନେ ଏ ଘରେ ମୁଭ୍ କରିବେ, ତେଣୁ ସ୍କାଟରିଂ ବେଶୀ ହେବନି, ରେଜିଷ୍ଟାନ୍ସ କମିଯିବ। ସୋ ଦିସ୍ ଇଜ୍ ଏ ଟେକ୍ନିକାଲ ଥିଙ୍ଗ, ବଟ୍ ଫର୍ ଦାଟ 1957 ସିଏ ଯୋଉ ଥିଓରି ଦେଲେ ବାଡେନ୍ କୁପର୍ ସ୍କ୍ରିପର, ସେ ଥିଓରି ଆୱାର୍ଡେଡ୍ ହେଲା 1973, ତେଣୁ ତାଙ୍କର ସେମାନେ ହେଲେ ୟୁଏସ୍ରୁ, ତେଣୁ ସେମାନେ ବର୍ତ୍ତମାନ ପାଇଲେ ଯେ 1972 ଏଇଟା ମିଳିଲା ତାଙ୍କୁ ନୋବେଲ ପ୍ରାଇଜ୍। ଦେନ୍ ଆସିଲା 1973 ଜଷ୍ଟ ଆଫ୍ଟର 1 ଇୟର୍, ତେଣୁ ଆସିଲା ଏଇଟା କ'ଣ ନା, ସେମାନେ ଷ୍ଟଡି କରୁଥିଲେ ଯେ ସୁପର ସେମିକଣ୍ଡକ୍ଟର ୱାଜ୍ ଷ୍ଟଡିଡ୍ ଏକ୍ସଟେନ୍ସିଭଲି ବାଇ ଦାଟ୍ ଟାଇମ୍। ସୋ ସୁପର କଣ୍ଡକ୍ଟର ସେମିକଣ୍ଡକ୍ଟର ଦୁଇଟା ମେଟେରିଆଲ ଗୋଟେ ଜଙ୍କସନ୍ ତିଆରି କରିଦେଲେ, ଟନେଲିଂ କେମିତି ହେଉଛି, ଗୋଟେ ମେଟେରିଆଲରୁ ଇଲେକ୍ଟ୍ରୋନ୍ କେମିତି ଆର ଯାଉଛି, ଟନେଲ୍ କେମିତି କରୁଛି ଇଲେକ୍ଟ୍ରୋନ୍, ତେଣୁ ଏୟାର ଉପରେ ସେ କରୁଥିଲେ ଇସାକି ଆଣ୍ଡ ଗାଏଭର, ଯେ କି ଇସାକି ହେଲେ ୟୁଏସ୍ରୁ, ସୋ ଦିସ୍ ଇଜ୍ ୱାନ୍ ଫ୍ରମ୍ ୟୁଏସ୍ଏ, ୱାନ୍ ଫ୍ରମ୍ ଜାପାନ। ସୋ ସେମାନେ ପାଇଲେ ଏଇ ଯୋଉ ନୋବେଲ ପ୍ରାଇଜ୍ 1973 ସେମାନେ ସେୟାର କରିଥିଲେ। ଆଉ ଜୋସେଫସନ୍ ପାଇଲେ, ଯିଏକି କ'ଣ କରିଥିଲେ ନା, ସେ ପ୍ରେଡିକ୍ଟ କରିଥିଲେ, ଥିଓରିଟିକାଲି ପ୍ରେଡିକ୍ଟ କରିଥିଲେ ଯେ ଟନେଲ କରେଣ୍ଟ ସୁପର କରେଣ୍ଟ। ତାପରେ ଆସିଲେ ଆମର, ତେଣୁ ବର୍ତ୍ତମାନ ଆମେ ଦେଖିଲେ ଯେ ସୁପର କଣ୍ଡକ୍ଟିଂ ଟ୍ରାନ୍ଜିସନ୍ ଟେମ୍ପରେଚର ବହୁତ ଲୋ, ବିସିଏସ୍ ଥିଓରି ଯୋଉଟା ବି କହିଲା ସେଟା ବି ଲୋ ଟେମ୍ପରେଚର ସୁପର କଣ୍ଡକ୍ଟର ପାଇଁ, ତେଣୁ ଲୋକ ସାଇଣ୍ଟିଷ୍ଟ ମାନେ ବହୁତ କ୍ୟୁରିୟସ୍ ଥିଲେ କେମିତି ଟ୍ରାନ୍ଜିସନ୍ ଟେମ୍ପରେଚରକୁ ଆମେ ଉପରକୁ ନବା, ରୁମ୍ ଟେମ୍ପରେଚର ଆଡ଼କୁ ଯିବା, ତେଣୁ ସମଥିଙ୍ଗ ଡିସ୍କଭରି କେମ୍ ଇନ୍ 1986। ଯିଏକି ବେର୍ନର୍ଜ ଆଣ୍ଡ ମୁଲର, ଜଣେ ଜର୍ମାନ ସାଇଣ୍ଟିଷ୍ଟ ଆଉ ଜଣେ ସ୍ୱିଜରଲ୍ୟାଣ୍ଡ ସାଇଣ୍ଟିଷ୍ଟ, ସିଏ କ'ଣ କଲେ, ନୋ ୟୁ ନଟ୍ ଓନ୍ଲି ଦାଟ ସୁପର କଣ୍ଡକ୍ଟିଭିଟି ଏକ୍ଜିଷ୍ଟ ଇନ୍ ଏଲିମେଣ୍ଟାଲ ଫର୍ମ, ଯୋଉ ଧାତୁ କହୁଥିଲେ ଇନ୍ ଦ ପିରିୟଡିକ ଟେବୁଲ, ସିରାମିକ କପର ଅକ୍ସିଜେନ୍ ବେସ୍ଡ ଗୋଟେ ସିରାମିକ ଅକ୍ସାଇଡ୍ ସିଷ୍ଟମରେ ସିଏ ଫର୍ ଦି ଫାର୍ଷ୍ଟ ଟାଇମ୍ ସିଏ ପାଇଲେ ସୁପର କଣ୍ଡକ୍ଟିଭିଟି, ଆଣ୍ଡ ଟିସି ୱାଜ୍ ରଫ୍ଲି ହାୟର ଟିସି, ସୋ ଦାଟ ୱାଜ୍ ଆଣ୍ଡ ଇମିଡିଏଟଲି ଆଫ୍ଟର 1 ଇୟର୍ 1986 ସେ ଡିସ୍କଭରି କଲେ, 1987 ସେ ପାଇଲେ ନୋବେଲ ପ୍ରାଇଜ୍। ତାପରେ ଆସିଲା 2003 ନୋବେଲ ପ୍ରାଇଜ୍, ଯୋଉଟାକି ପାଇଲେ ଆବ୍ରିସ୍କଫ୍, ଯେ କି ହି ଇଜ୍ ଏ ରଷିଆନ୍ ସାଇଣ୍ଟିଷ୍ଟ, ଦେନ୍ ଗିନ୍ସବର୍ଗ, ହି ଇଜ୍ ଅଲ୍ସୋ ରଷିଆନ୍ ସାଇଣ୍ଟିଷ୍ଟ, ଆଣ୍ଡ ଆନ୍ଥୋନି ଜେ ଲିଗେଟ୍, ହୁଇଚ୍ ଇଜ୍ ୟୁଏସ୍ଏ ସାଇଣ୍ଟିଷ୍ଟ। ତେଣୁ ସେମାନେ କ'ଣ ପାଇଲେ, ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ନା, ସିଏ ଥିଓରିଟିକାଲ ୱାର୍କ, ସୋ ପାଇଓନିୟରିଂ କଣ୍ଟ୍ରିବ୍ୟୁସନ୍, ଯେ ସୁପର କଣ୍ଡକ୍ଟିଭିଟି ବୁଝିବା ପାଇଁ ହେଲେ ଇନ୍ ଦ ଫିଲ୍ଡ ଅଫ୍ ସୁପର କଣ୍ଡକ୍ଟିଂ ରିସର୍ଚ୍ଚ ଆଣ୍ଡ ସୁପର ଫ୍ଲୁଇଡିଟି ରିସର୍ଚ୍ଚ, ତାଙ୍କର ପାଇଓନିୟରିଂ କଣ୍ଟ୍ରିବ୍ୟୁସନ୍ ଯୋଗୁଁ ସେ 2003 ନୋବେଲ ପ୍ରାଇଜ୍ ପାଇଲେ। ସୋ ବେସିକାଲି ଇଏ ସୁପର କଣ୍ଡକ୍ଟିଭିଟି ବାର୍ଥ ହେବା ଠାରୁ 2011 ଆଜି ପର୍ଯ୍ୟନ୍ତ
पांच थर नोबेल प्राइज अवार्ड करा बहुत बढ़िया कथा टे कहिले सुपर कंडक्टिविटी साइंस एंड टेक्नोलॉजी 100 वर्षर पुरणा 1911 मसीह को आज 1921 मसीह 100 वर्षर पुरणा साइंस एंड टेक्नोलॉजी प्रथम नोबेल प्राइज पाले 1913 मसीह रे लास्ट नोबेल प्राइज मिलचे 2003 मसीह रे तो बहुत लंबा कहानी 100 वर्षर गवेषणा सुपर कंडक्टिविटी ए पृष्ठभूमि रे डॉक्टर सेनापति महोदय प्रश्न टे आसीबो भारत रे विश्व रे एवं ओडिसा रे ए सुपर कंडक्टर आ सुपर कंडक्टिविटी नै कि कोन सब गवेषणा होची समय कालपात करिवे कि आज्ञा सो जेमति देवकांत से कहिले जे प्राय 100 वर्ष हला रिसर्च हेई आसुची वर्तमान दिन रे जदि हम देखिबा सुपर कंडक्टिविटी कोन कोन रिसर्च होउची तारो मुख्यतः दीटा दिगरे होउची आज्ञा सेथरो गोटे दिग हला मटेरियल्स रिसर्च माने आमे बुझिबा जे गोटे मटेरियल कोन पई एतिकी टेंपरेचर थंडा करिया को पड़ूची सुपर कंडक्टर हो पाई केमिति सही टेंपरेचर टा बढ़ेबा जादर की तादर तार एप्लीकेशन रियल लाइफ रे हेई परिबो सेटा गोटे मेजर फील्ड ऑफ मेजर दिगम कहिबी माने सुपर कंडक्टिविटी एडवांस्ड मटेरियल डेवलपमेंट एडवांस्ड मटेरियल डेवलपमेंट सेटा होची गोटे मेजर दिग जोटा की प्रैक्टिकल दरकार अच्छा आउ गोटे मेजर दिग जोटा अपकमिंग फील्ड पई आछी सेटा होची सुपर कंडक्टिंग इलेक्ट्रॉनिक्स जेमिति आपण जानिथिबे इलेक्ट्रॉनिक्स आमर जेमिति कंप्यूटर तैयार कंप्यूटर उपर एवरीथिंग सब किछि वर्तमान कंप्यूटर रे चली सेटा बेस्ड कौन ना सिलिकॉन बेस्ड डिवाइस उपर सेटा तैयार हिछि सिलिकॉन कहले सिंपलेस्ट जिनस होछि ट्रांजिस्टर तार कंप्यूटर मूल हला ट्रांजिस्टर टे सेटा गोटे सेमीकंडक्टिंग डिवाइस लोक वर्तमान चेष्टा करछन्ति जेमिति गोटे जोसेफसन इफेक्ट बोली गोटे इफेक्ट अछि सेटा को यूज करके सेमितिया एनालॉगस डिवाइस अच्छी ऑलरेडी सेटा को केमिति यूज कर परिबा गोटे पैरेलल इलेक्ट्रॉनिक इंडस्ट्री करिया पई जोटा कि सुपर कंडक्टर बेस्ड हबो नॉट सेमीकंडक्टर बेस्ड ता द्वारा